ସପ୍ତାହାନ୍ତ ପ୍ରଥମ ସଟ୍ଡାଉନ୍ର ଆଜି ହେଉଛି ତୃତୀୟ ଦିନ। ବାଲେଶ୍ୱର ସହରକୁ ପ୍ରବେଶର ଆଇଟିଆଇ ଛକରେ ପରିବା ଦୋକାନଠାରୁ ଆରମ୍ଭ କରି ମାଛ ଦୋକାନଗୁଡ଼ିକ ଖୋଲା ରହିଥିବା ଦେଖିବାକୁ ମିଳିଛି। ଖୋଲାଖୋଲି ନିୟମକୁ ଉଲ୍ଲଂଘନ କରି ଦୋକାନ ଖୋଲିଥିବା ବେଳେ ଲୋକମାନେ ମଧ୍ୟ ଏହି ସଟ୍ଡାଉନ୍କୁ ଖାତିର ନ କରି ବାହାରକୁ ଆସି ମାଛ ଓ ପରିବା କିଣୁଛନ୍ତି। ସେଭଳି ପୋଲିସ ଆସି ଟ୍ରାଫିକ୍ ଛକରେ ଠିଆ ହୋଇଥିଲେ ମଧ୍ୟ ଏହି ଅମାନିଆମାନଙ୍କୁ କୌଣସି ତାଗିଦ୍ କରିନଥିବା ଦେଖିବାକୁ ମିଳିଥିଲା। ଆମେ ଆସିଲା ପୂର୍ବରୁ କିଏ କ'ଣ ଖୋଲା ରଖିଥିଲା ମୁଁ କହିପାରିବିନି। ଏବେ ଆମେ ବନ୍ଦ କରିଦେଇଛୁ, ଆପଣ ଦେଖନ୍ତୁ ପରିବା ଦୋକାନ ବନ୍ଦ, ଆଉ କିଛି ଦୋକାନ ଖୋଲା ନାହିଁ। ବାକି ଯେଉଁମାନେ ଯାଉଛନ୍ତି ସେମାନେ କିଛି କାଗଜପତ୍ର ଦେଖେଇକି ଯାଉଛନ୍ତି, କାହାର ମେଡ଼ିକାଲ ଯାଉଛନ୍ତି, ଡକ୍ୟୁମେଣ୍ଟ ଦେଖାଉଛନ୍ତି, ଆଉ ଯେଉଁମାନଙ୍କର ନାହିଁ ତାକୁ ଆମେ ୱାର୍ଣ୍ଣିଂ ଦେଉଛୁ ଏବଂ ତା ଏଗନେଷ୍ଟ ହେଇକି ଆମେ ଫାଇନ୍ ଇଏ କରୁଛୁ କରୁଛୁ। ନାଇଁ ନାଇଁ ଲୋକ ମାନୁଛନ୍ତି, ଅମାନ୍ୟ ବି ତ କିଛି ଅଛନ୍ତି, ସେମାନଙ୍କୁ ତ ପୁଣି ସେମାନଙ୍କର ଟେଣ୍ଡେନ୍ସି ହେଇଗଲାଣି। ପୋଲିସ ଆମକୁ ଅଟକୋ, ଆମେ କିଛି କହୁ, ଦରକାର ପଡ଼ିଲେ ସେମାନେ ଫାଇନ୍ ଦେବା ପାଇଁ ପଚଙ୍ଗତା ଦେଉନାହାନ୍ତି। ତେଣୁ ଆମେ ଆଉ କ'ଣ କରିବା, ତେଣୁ ଅମାନିଆକୁ ଏମିତି ତାଙ୍କ ପାଇଁ ଏମିତି କାମ କରିବା ପାଇଁ ପଡ଼ିବ।